ପଞ୍ଚାୟତ ପୌର ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ଥମିବାର ନାଁ ନେଉନି। 20 ଦିନ ମଧ୍ୟରେ 2-2ଟି ହତ୍ୟାକାଣ୍ଡ ଘଟିଥିବା ବେଳେ ଅନେକ ସ୍ଥାନରୁ ଗୋଷ୍ଠୀ ସଂଘର୍ଷ ଘଟଣା ଏବେ ସାମ୍ନାକୁ ଆସିବାରେ ଲାଗିଛି। ବିଶେଷ କରି ଖଲିକୋଟ ଥାନା ଇଲାକା ଏକ ପ୍ରକାର ଏବେ ଅଶାନ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଆଜି ସକାଳ 10:30ଟାରେ ଖଲିକୋଟ ଥାନା ଅଧୀନ ଲଙ୍ଗଳେଶ୍ୱର ମାଛ ମାର୍କେଟ ହାଇୱେ ଉପରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କ ମୁହଁରେ ଲଙ୍କାଗୁଣ୍ଡ ଫୋପାଡ଼ି ତାଙ୍କୁ ସଂଘବଦ୍ଧ ଭାବେ ହାଣିବା ସହ ତାଙ୍କଠାରୁ ଟଙ୍କା ଓ ସୁନା ଚେନ୍ ଲୁଟ୍ ହୋଇଛି। ଗୁରୁତର ଯୁବକ ଜଣକ ହେଲେ କବି ସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗ୍ରାମର ଆଶିଷ କୁମାର ନାୟକ। ଖଲିକୋଟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଆଶିଷଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଶିଷଙ୍କ ସହଯୋଗୀ ପରେଶ କୁମାର ସେଠୀ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଶିଷ ଓ ପରେଶ ଏକ ବାଇକ୍ ଯୋଗେ ଭୁବନେଶ୍ୱରରୁ ଆଠଗଡ଼ ଫେରୁଥିବା ବେଳେ ବାଲୁଗାଁରେ ଅଟକି କଙ୍କଡ଼ା କିଣିଥିଲେ। ସେଠାରୁ ସେମାନଙ୍କୁ ଆଠଗଡ଼ ଗ୍ରାମର 4 ଜଣ ଯୁବକ 2 ବାଇକ୍ରେ ପିଛା କରିଥିଲେ ଆଉ ଲଙ୍ଗଳେଶ୍ୱର ମାଛ ମାର୍କେଟ ହାଇୱେ ନିକଟରେ ଉଭୟଙ୍କ ଉପର ଲଙ୍କାଗୁଣ୍ଡ ଫୋପାଡ଼ି ଦେଇଥିଲେ। ଆଶିଷ ଓ ପରେଶ ବାଇକ୍ରୁ ପଡ଼ି ଜୀବନ ରକ୍ଷା ପାଇଁ ବିଲମାଳ ଆଡ଼କୁ ଦୌଡ଼ିଥିଲେ। ଉକ୍ତ 4 ଜଣ ଯୁବକ ଆଶିଷଙ୍କୁ କାବୁ କରି ତାଙ୍କ ଡାହାଣ ଗୋଡ଼ ଓ ଧାରୁଆ ଅସ୍ତ୍ରରେ ଚୋଟ ପକାଇଥିଲେ ଆଉ ଛାତି ଉପରେ ବସି ଗଳା କାଟିବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ସ୍ଥାନୀୟ ଲୋକେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଆଶିଷଙ୍କ ପକେଟରୁ 20,000 ଟଙ୍କା, ତାଙ୍କର ସୁନା ଚେନ୍, ମୋବାଇଲ ନେଇ ଚମ୍ପଟ ମାରିଥିଲେ। ପୋଲିସ ପହଞ୍ଚି ଆଶିଷଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଲିକୋଟ ଡାକ୍ତରଖାନାକୁ ଆଣିଥିଲା। ସେଠାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଅନ୍ୟପକ୍ଷରେ ଆଶିଷ ଚେତା ଫେରିବା ପରେ ଏ ଘଟଣାରେ ସମ୍ପୃକ୍ତ 4 ଜଣ ଯୁବକଙ୍କ ନାମ ପୋଲିସ ଆଗରେ କହିଛନ୍ତି। ରାଜନୈତିକ ଶତ୍ରୁତା କାରଣରୁ ସେମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି। ତେବେ ପରେଶ ଏବେ ସୁରକ୍ଷିତ ଅଛନ୍ତି। ଏହା ଏକ ଯୋଜନାବଦ୍ଧ ଘଟଣା ବୋଲି ପୋଲିସ ଅନୁମାନ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଏବେ ଚଢ଼ଉ ଜେଲ୍ ରଖିଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।